କଙ୍କଡ଼ାହାଡ଼ ଥାନା କନ୍ଦର ଗ୍ରାମରେ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। ପ୍ରଥମେ ସେମାନଙ୍କୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ଦୁର୍ବାସା ରାୟ ଓ ତାଙ୍କ ସ୍ତ୍ରୀ ଜଙ୍ଗଲରୁ ଛତୁ ଆଣି ରାନ୍ଧି ଖାଇଥିଲେ। ଆଜି ସକାଳୁ ସେମାନଙ୍କର ବାନ୍ତି ହେବା ସହିତ ମୁଣ୍ଡ ବୁଲାଇଥିଲା। ତୁରନ୍ତ ସେମାନଙ୍କୁ କଙ୍କଡ଼ାହାଡ଼ ମେଡିକାଲ ଓ ପରେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। କାଲି ରାତିରେ ଆଜ୍ଞା ଜଙ୍ଗଲ ଛତୁ ଖିଆପିଆ କରିଥିଲେ। ଖିଆପିଆ କଲା ପରେ ରାତିରେ ଯେଉଁ ଏତେ କିଛି ହେଲାନି, ସକାଳୁ ସକାଳୁ ପୁରା ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ହେଲା। ତେଣୁ କଙ୍କଡ଼ାହାଡ଼ ହସ୍ପିଟାଲ ଗଲୁ। କଙ୍କଡ଼ାହାଡ଼ରୁ ପୁଣି ସାଲାଇନ୍ ଫାଲାଇନ୍ ଲାଗିଥିଲା। ତାପରେ ଏଠି ଏଠିକି ଆସିଛୁ କାମାକ୍ଷାନଗର ହସ୍ପିଟାଲକୁ। 3 ଜଣ ଆସିଛନ୍ତି। ସେମାନେ କ'ଣ ଛତୁ ଖାଇଥିଲେ ଗଲାକାଲି। ତାପରେ ସେମାନଙ୍କୁ ପେଟ ବଥା ହେଇକି, ଭମିଟିଂ ହେଇକି, ତାଙ୍କର ଜ୍ୱର ଫର ହେଇଛି। ସେମାନେ ଟ୍ରିଟମେଣ୍ଟ କିନ୍ତୁ ଭଲ ଅଛନ୍ତି ବର୍ତ୍ତମାନ। ଜଣେ ଟିକେ ତାର ପ୍ରୋବ୍ଲେମ୍ ରହୁଛି, ଟିକେ ସାଇକୋ ପ୍ରୋବ୍ଲେମ୍ ମଧ୍ୟ ପୂର୍ବରୁ ଅଛି, ସେଥିପାଇଁ ତାର ଟିକେ ଅସୁବିଧା ରହୁଛି। ପ୍ରାୟ ସମସ୍ତେ ନର୍ମାଲ୍ ଅଛନ୍ତି, ଭଲ ଅଛନ୍ତି।